ଆଜ୍ଞା ଜୁହାର, ମୁଇଁ ଦିନେଶ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ସମ୍ପୂର୍ଣ୍ଣ ୟୁଟ୍ୟୁବ ଚ୍ୟାନେଲ ଯାହା ନାଁ ହେଲା ଶ୍ରୀ ଦ ସମ୍ବଲପୁରୀ ପଞ୍ଚବର୍ଷୀ। ଆଜି ଆମେ ଜାନ୍ମା ହ୍ୱାଟ୍ସଆପ୍ ର ଷ୍ଟାଟସ୍ ଭିଡ଼ିଓ ହ୍ୱାଟ୍ସଆପ୍ ର ଫଟୋ କେନ୍ତା ଡାଉନଲୋଡ୍ କର୍ମା। ଇତାର ଆଗର ଭିଡ଼ିଓରେ ଆମେ ଗୋଟେ ଏପ୍ ଥ୍ରୋରୁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କି ହ୍ୱାଟ୍ସଆପ୍ ଷ୍ଟାଟସ୍ ଫଟୋ ଡାଉନଲୋଡ୍ କରିବାର ଜାଣିଥିଲି। ଯଦି ଆପଣମାନେ ନାଇଁ ଦେଖି ତ ଉପରେ ଆଇ ବଟନ୍ ଯେ ସେନ୍କେ କ୍ଲିକ୍ କରୁ ଆପଣ ଦେଖିଦେବେ। ଆଜି ଜାନ୍ମା ବିନା ଥାର୍ଡ଼ ପାର୍ଟି ଏପ୍ସରେ ହ୍ୱାଟ୍ସଆପ୍ ର ଷ୍ଟାଟସ୍ ଭିଡ଼ିଓ ଷ୍ଟାଟସ୍ ଫଟୋ କେନ୍ତା ଡାଉନଲୋଡ୍ କର୍ମା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଏଛେନ୍ ପଲେ ଆଇଲେ ଆମର ଇଟା ମୋବାଇଲ ସ୍କ୍ରିନ୍କେ ଏଛେନ୍ ତାକେ ଡାଉନଲୋଡ଼ କେନ୍ତା କର୍ମା। ଇ ଜିନିଷ୍ଟା ବହୁତ ଜଣ ଜାଣିଥିବେ ଆଉ କେତେଜଣ ନାଇଁ ବି ଜାଣିଥିବେ, ବହୁତ ଇଜି ଟ୍ରିକ୍ ଏ। ଇଟା ମୁଇଁ ବର୍ତ୍ତମାନ ଏମ୍ଆଇ ରେଡ଼ମି ସାଓମି ହେ ମୋବାଇଲ୍ର ସାଓମି ଏମ୍ଆଇ ରେଡ଼ମି ମୋବାଇଲ୍ର ଫିଚର୍ସ ଅଛେ ତିନିଟା ପ୍ରୋସେସର୍ ବର୍ତ୍ତମାନ ଆଉ ଗୋଟେ ଅଦର୍ ନେଟ୍ ମୋବାଇଲ୍ ଲାଗେ ଯେନ୍ଟା ଭିଭୋ ଓପୋ ଯାହା ହେଲା ହେତି କେନ୍ତା କର୍ମା ହେଟା ହିଁ ବତାମେ। ତ ଏଛନ୍ ଆମେ ଯିମା ହ୍ୱାଟ୍ସଆପ୍ ଷ୍ଟାଟସ୍ ମୁଇଁ ଦେଖେଇ ଦେଉଛେ। ଓକେ ଷ୍ଟାଟସ୍ ଦେଖୁ ରିସେଣ୍ଟ ଅପଡ଼େଟ୍ ମାନେ ଭିଉ ଅପଡ଼େଟ୍ ସାଉଣ୍ଡ ନାଇଁ ଆସେ କାଁ ଯେ ମୁଇଁ ଯେହେତୁ ମାଇକ୍ ଲଗେଇଛେ ଇତାକେ ଆମେ ଡାଉନଲୋଡ଼ କର୍ମା। ତ ବେକ୍ କରୁ ତାପରେ ଆମେ ଯିମା ଫାଇଲ୍ ମ୍ୟାନେଜର୍, ଫାଇଲ୍ ମ୍ୟାନେଜର୍କେ ଯିମା ତ ଏନ୍ତା ଭିୟୁ ଆସ୍ବା ତାର ଫାଇଲ୍ ମ୍ୟାନେଜର୍ର ଇଟା ଅଛେ, ଇଟା ଫାଇଲ୍ ମ୍ୟାନେଜର୍ ଏନ୍ତା ଭିୟୁ ଆସ୍ବା। ଓକେ ଇନ ଦେଖୁ ହ୍ୱାଟ୍ସଆପ୍ ଲେଖା ହେଇଥିବା, ହ୍ୱାଟ୍ସଆପ୍କେ କ୍ଲିକ୍ କର୍ମା। ତ ହ୍ୱାଟ୍ସଆପ୍ କ୍ଲିକ୍ କଲା ପରେ ଫର୍ଷ୍ଟ ଅପସନ୍ ଥିବା ଦେଖୁ ଡାଉନଲୋଡ଼୍ ସିମ୍ବଲ୍ ଥିବା ଇଟା ଯିମା। ଦେନ୍ ଆମେ ଇନ ଦେଖୁ ସେ ଭିଡ଼ିଓଟା ଇନ ଅଛେ, ଓକେ ସେ ଭିଡ଼ିଓଟା ଇନ ଅଛେ। ଇନ ଆମେ ଡାଉନଲୋଡ଼୍ ବଟନ୍କେ ପ୍ରେସ୍ କର୍ମା, ଟଚ୍ କଲା ପରେ ଡାଉନଲୋଡ଼୍ ସକ୍ସେସ୍ଫୁଲି। ତ ଇନ ଦେଖୁ ଏ ଡାଉନଲୋଡ଼୍ ଅପସନ୍ରେ ଇଟା ଅଛେ। ଓକେ ଇଟା ଅଦର୍ ମୋବାଇଲ୍ ଲାଗି ଆମେ ଦେଖ୍ମା। ଆଉ ଚାଲୁନ୍ ଦେଖୁନ୍ ଏ ଡାଉନଲୋଡ଼୍ କେନ ହେଲା, ଗ୍ୟାଲେରୀକେ ଯିମା। ଗ୍ୟାଲେରୀକେ ଗଲା, ଗ୍ୟାଲେରୀରେ ଆଲବମ୍, ଆଲବମ୍ ପରେ ଆମେ ଯିମା ଅଦର୍ ଆଲବମ୍ସକେ। ଅଦର୍ ଆଲବମ୍ ଗଲା ପରେ ଷ୍ଟାଟସ୍, ଷ୍ଟାଟସ୍ ଲେଖା ହେଇଛେ ଯିମା। ତାଇନା ଦେଖୁନ୍ ଡାଉନଲୋଡ଼୍ ହେଇଯାଇଛେ, ଠିକ୍ ଅଛେ ଡାଉନଲୋଡ଼୍ ହେଇଯାଇଛେ। ଇଟା ହେଲା ଆମର୍ ରେଡ଼ମି ଏମ୍ଆଇ ସାଓମି ମୋବାଇଲ୍ ଲାଗି। ତ ଅଦର୍ ମୋବାଇଲ୍ ଲାଗି କେନ୍ତା କର୍ମା, ଆମେ ଅଦର୍ ମୋବାଇଲ୍ ଯେତ୍କି ଅଛେ ତାର୍ ଲାଗି କେନ୍ତା କର୍ମା। ତ ଆମେ ଯିମା ଅଦର୍ ମୋବାଇଲ୍ ଲାଗି ହେଲା କି ସାଓମିରେ ବି ଇ ଟ୍ରିକ୍ସଟା କାମ ଦେବା, ଠିକ୍ ଅଛେ। ତ ଯିମା ଫାଇଲ୍ ମ୍ୟାନେଜର୍କେ, ଫାଇଲ୍ ମ୍ୟାନେଜର୍ ଗଲା ପରେ ଆମର ଅପସନ୍ ବଟନ୍ ଥିବା, ତିନିଟା ଗାର୍ ଥିବା, ଏ ତିନିଟା ଗାର୍କେ ଟଚ୍ କର୍ମା। ଇନ ଦେଖୁନ୍ ସେଟିଂ ଥିବା, ସେଟିଂକେ ଟଚ୍ କଲେ ସୋ ହିଡ଼ନ୍ ଫାଇଲ୍ ଫାର୍ଷ୍ଟ ଅପସନ୍ରେ ଅଛେ ଦେଖୁନ୍ ସୋ ହିଡ଼ନ୍ ଫାଇଲ୍, ତା ଓକେ କହିଦେମା। ବେଗ୍ ଯିମା ତାପରେ ଆମର ଯେନ୍ ଫାଇଲ୍ ମ୍ୟାନେଜର୍ ଅପସନ୍ ଅଛେ ହେନ୍କେ ଯିମା। ଦେନ୍ ହେନ୍କେ ଗଲା ପରେ ଇଣ୍ଟର୍ନାଲ୍ ଷ୍ଟୋରେଜ୍, ଏସ୍ ଡ଼ି କାର୍ଡ଼ ନାଇଁ, ଇଣ୍ଟର୍ନାଲ୍ ଷ୍ଟୋରେଜ୍କେ ଯିମା। ଇଣ୍ଟର୍ନାଲ୍ ଷ୍ଟୋରେଜ୍ରେ ଆମେ ପୁରା ତଲ୍କେ ଯିମା, ଯଦି ଫୋନ୍ ଲେଟର୍ ୱାଇଜ୍ ଅଛେ ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍କେ ଓପନ୍ କର୍ମା। ହ୍ୱାଟ୍ସଆପ୍ ଓପନ୍ କରିବା ପରେ ଲାଷ୍ଟ ଅପସନ୍ ଅଛେ ମେଡ଼ିଆ, ଲାଷ୍ଟ ଫୋଲ୍ଡର୍, ଲାଷ୍ଟ ଫୋଲ୍ଡର୍କେ ଗଲା ପରେ ଦେଖିବେ ଆପଣ ଷ୍ଟାଟସ୍ ଫାର୍ଷ୍ଟ ଅପସନ୍ରେ ଫୋଲ୍ଡର୍ରେ ଷ୍ଟାଟସ୍ ଅଛେ, କ୍ଲିକ୍ କର୍ମା। ଇନ ଆପଣ ଯାହା ଷ୍ଟାଟସ୍ ମାନେ ଅଛେ ସେଟା ସବୁ ସୋ କର୍ବା। ତାଙ୍କେ ଯଦି ଡାଉନଲୋଡ଼୍ କର୍ବାର ଅଛେ ତ ଏତାକେ ଆମେ କପି ପେଷ୍ଟ କର୍ମା, ଇନ୍କେ ଟଚ୍ କର୍ମା, ଜାନ୍ସି ଧରୁନ୍ ଏ ଭିଡ଼ିଓ ଇନ୍କେ ଟଚ୍ କର୍ମା। ତାପରେ ମୋର୍କେ ଯିମା,
मोर के कॉपी कॉपी करी आम एस डी कार्ड रे रखमा कि बाहर भी कैन सी फोल्डर रे रखी पारे अच्छा मुझे रखुचे एस डी कार्ड रे एस डी कार्ड गोटे जेनसी फोल्डर क्रिएट करमा जदि क्रिएट ना करूचु व्हाट्सअप व्हाट्सअप फोल्डर रे से मीडिया स्टेटस देन इन पेस्ट करदेमा ठीक अच्छे तो अदर मोबाइल कि एम आई मोबाइल भी ये ट्रिक्सटा काम देवा भाई एम आई मोबाइल ये ट्रिक्सटा मुझे फर्स्ट जेन बताले से बहुत इजी अच्छे तो हेटा डाउनलोड हो जाए कि ना के चेक करमा डाउनलोड हो जाए कि ना से आम जीमा एक्सटर्नाल स्टोरेज रे आम एस डी कार्ड करें एस डी कार्ड रही व्हाट्सएप मीडिया स्टेटस तो इन आम करदे ये अप्सन तीन टा कार्ड जेन अच्छे सॉफ्टवेयर मॉडिफिकेशन टाइम ओके ठीक अच्छे इन देख से भिडटा कॉपी ठीक अच्छे जदि किसी भी डाउट हो तो भिडर तले कमेंट बॉक्स रे कमेंट दूँ मुझे सियोर रिप्लाय देमी। तो आम सोनप्री यूट्यूब चैनल सब भिड एवरी विक सटरडे संडे अपलोड होसी तो आप मिस नहीं करते सटरडे संडे जनता हेल्ला भी भिड देखे तो आज लगे कि जुहार जय हिंद जय मां संडे।